ହାଏ, ହ୍ୟାଲୋ, ନମସ୍କାର। ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଗୋଟେ ନୟାଗଡ଼ର ପ୍ରସିଦ୍ଧ ଜାଗା ବୁଲିବାକୁ ଯିବା। ଆମେ ସବୁ କିଏ କିଏ ଯାଉଛୁ, ଭିଡ଼ିଓ ଦେଖିଲା ପରେ ଆଗକୁ ଜାଣିପାରିବେ, ଆଉ କେଉଁ ଜାଗାକୁ ଯାଉଛୁ ବି ଜାଣିପାରିବେ। ଚାଲନ୍ତୁ ଦେଖିବା। ଆମେ ଟିକେ ସକାଳ ପହରୁ ବାହାରିଥିଲୁ ଯିବୁ ବୋଲି, ବଟ୍ ଟାଇମ୍ ହେଲାନି ଯେହେତୁ ଯାଇପାରିଲୁନୁ। ଏବେ ଯାଉଛୁ, ଦେଖନ୍ତୁ, ବୁଲିବାକୁ। ଚାଲନ୍ତୁ ଯିବା। ସିଏ ଗାଡ଼ିରେ ଗଲେ ଧୁମଧାରା ଗୀତ ନ ବାଜିଲେ ତାଙ୍କ ମନ ଶାନ୍ତି ନୁହେଁ। ଧୁମଧାରା ଗୀତ ଟିକେ ବାଜିବ, ତାପରେ ଯିବୁ। ହେଲା, ଗାଡ଼ିରେ ପ୍ରେମ ଗୀତ ବାଜିବ, ଠାକୁରଙ୍କ ଗୀତ ବାଜିବନି। ଦେଖ, ଚାଲନ୍ତୁ ଗୀତରୁ ଟିକେ ଝଲକ ସେ ଶୁଣିବା। ସେ ଗୀତ ହେଲା ପୁରୁଣା ଓଲ୍ଡ ସଙ୍ଗ୍। ଟିକେ ବଜେଇ ଦଉଛି, ଟିକେ ମାଇଣ୍ଡ ଫ୍ରେଶ୍ କରିପାରିବି। ଗୋଟେ ପ୍ରସିଦ୍ଧ ଜାଗାକୁ ଯାଉଛୁ ଆଉ ଲୋକେସନ୍ ଦେଖିକି ଯଦି ଜାଣିପାରୁଥିବେ, ତାହେଲେ କୁହନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ। ପହଞ୍ଚିଗଲୁ ଏବେ ସେଇ ଜାଗା ମୁଣ୍ଡରେ। ଦେଖନ୍ତୁ, ଠାକୁର ଦେଖାଯାଉଛନ୍ତି, ଠାକୁରଙ୍କ ମନ୍ଦିର ବି ଦେଖାଯାଉଛି ଟିକେ ଟିକେ। ସନ୍ଧ୍ୟା ହେଇ ବସିଲାଣି ତ ସନ୍ଧ୍ୟାର ଝଲକ୍ସ ଦେଖନ୍ତୁ ଆଉ ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଉ ଏତେ ବି ଗହଳି ନାହିଁ, ବହୁତ କମ୍ ଗହଳି ଥିଲା। ମୋ ଝିଅ ତ ଚାଲିପାରିବନି, ତାକୁ କାଖେଇ କାଖେଇ ନେଇକି ଯାଉଛି। ସମସ୍ତଙ୍କୁ ବହୁତ ଶୀତ, ସମସ୍ତେ ଶୀତ ବସ୍ତ୍ର ପିନ୍ଧିଛନ୍ତି, କିନ୍ତୁ ମୁଁ ହିଁ ପିନ୍ଧିନି। ଆମେ ଚାଲିଲୁ ପାହାଡ଼ ଚଢ଼ିକି ଠାକୁରାଣୀଙ୍କ ପାଖକୁ, ମା ବୈଷ୍ଣବୀ ଦେବୀ। ଆପଣମାନେ ରାସ୍ତାରୁ ତ ଦେଖିକି ଜାଣିପାରୁଥିବେ। ଲୋକ ବହୁତ ନାହାନ୍ତି ଜଣାପଡ଼ୁଛି, କିନ୍ତୁ ସେଠି ଗଲା ପରେ ଜଣାପଡ଼ିଲା ଯେ ଏତେ ସାରା ଲୋକ ବସିଛନ୍ତି। ଠାକୁରଙ୍କର, ମାଆଙ୍କର ଆଳତି ଚାଲିଥିଲା ତ ବହୁତ ଲୋକ ବସିଛନ୍ତି। ବାପ ଝିଅ କିନ୍ତୁ ଚାଲି ଚାଲି ଆଉଛନ୍ତି। ମନେ ମନେ ତ ହିରୋ ଆଉ। ମୋ ଝିଅ ଠାକୁରଙ୍କୁ ଦେଖିକି ଦୌଡ଼ିଛି ଆଗେ ଆଗେ। ଦେଖନ୍ତୁ, ସେଠି ଆଳତି ଚାଲିଥିଲା। ଆଳତି ପାଇଁ ବହୁତ ଲୋକ ଗଦା ହେଇଥିଲେ, ଠାକୁରଙ୍କ ଦର୍ଶନ ହେଇନଥିଲା। ତ ଆମଙ୍କର ଆଳତି ସରିବାକୁ ଟିକେ ଲେଟ୍ ହେବ ବୋଲି କହିଲେ 10 ମିନିଟ୍ ବସିବାକୁ। 10 ମିନିଟ୍ ବସିଲା ପରେ ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରିବାକୁ, ଲାଇନ୍ ବାଇ ଲାଇନ୍। ଏବେ ଠାକୁରଙ୍କର ଆଳତି ନେବା ପାଇଁ, ମାଆଙ୍କର ଆଳତି ସମସ୍ତଙ୍କୁ ବୁଲି ବୁଲି ଦେଉଛନ୍ତି। ମୁଁ ବି ଟିକେ ନେଇଗଲି। ଏବେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ଦୌଡ଼ିଲି ଏକାଥରେ, ଯେହେତୁ ଭିତରକୁ ଆଲାଉ ନାହିଁ ଫୋନ୍। ତ ଯେଉଁ ଯାଏଁ ଆଲାଉ ଥିଲା ଫୋନ୍, ମୁଁ ସେଇ ସାଙ୍ଗରେ ଟିକେ ଟିକେ ଭିଡ଼ିଓ କରିଦେଇଛି। ଭିତରେ ଆମେ ଠାକୁରଙ୍କୁ ଦର୍ଶନ କରିସାରିକି ଆସିଲି ବାପ ଝିଅଙ୍କର ଫଟୋ ଉଠାଇବା ପାଇଁ। ଟିକେ ମୋର ବି ଟିକେ ଫଟୋ ଉଠାଇଦେଲି। ତାପରେ ଅପେକ୍ଷା କଲୁ ଆମେ, ମାଉସୀ, ମାମା ଆଉ ମଉସାଙ୍କୁ ଅପେକ୍ଷା କଲୁ। ସେମାନେ ତ ଯେହେତୁ ଚାଲି ପାରୁନାହାନ୍ତି, ତ ତାଙ୍କର ଦେହ ଟିକେ ଖରାପ, ଅସୁସ୍ଥ, ତ ସେମାନେ ଆସିବା ପାଇଁ ଟିକେ ଲେଟ୍ କରୁଛନ୍ତି। ତାପରେ ଦେଖନ୍ତୁ, ସେମାନେ ଆସିଗଲେ। ମୁଁ ମାଉସୀଙ୍କର ଭିଡ଼ିଓ କରୁଛି, ମାଉସୀ ଭାବୁଛନ୍ତି ତାଙ୍କର ମୁଁ ଫଟୋ ଉଠାଉଛି। ସେ ସେଥିପାଇଁ ସେମିତି ଠିଆ ହେଇଛନ୍ତି। ଇଏ ହେଲା ମୋ ମାମା, ଇଏ ହେଲା ମୋ ମାଉସୀ। ଆମେ ଏବେ ରିଟର୍ଣ୍ଣ କଲୁ ଘରକୁ। ତଳକୁ ଓହ୍ଲଉ ଓହ୍ଲଉ ଚାଲନ୍ତୁ ଦେଖିବା, ଏଠି ମାଆଙ୍କର ଗୋଟେ ମୂର୍ତ୍ତି ବସିଛି। ସେଠି ବହୁତ ଲୋକ ଫଟୋ ଉଠାଉଥିଲେ, ତ ସେଇଠୁ ଟିକେ ନାକୁ ସମସ୍ତେ ଫଟୋ ଉଠେଇକି ଆମେ ଏବେ ଚାଲିଲୁ, ବାହାରିଲୁ ଯିବା ପାଇଁ। ବାଟରେ ଗଲାବେଳେ ମୋ ଝିଅ ବମ୍ବେ ଲଡ଼ୁ ଦେଖିଲା, କହିଲା, "ମାମା, ଖାଇବି।" ତ ତାକୁ ଗୋଟେ ଦିଆହେଲା ବମ୍ବେ ଲଡ଼ୁ। ତାପରେ ଆମେ କିଛି ଲଙ୍କା ଚପ୍ ଖାଇଲୁ। ଏଠି ସବୁ ବିନା ପିଆଜ ରସୁଣ ବାଲା ଯେହେତୁ। Tata, bye.